ନମସ୍କାର। ଗୋଟେ ବହୁତ ଭଲ ଗପଟେ ଜଣଙ୍କଠୁ ଶୁଣିଲି ତ ମୁଁ ଚାହିଁଲି ଯେ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ଉଚିତ ବୋଲି। ଜଣେ କୃଷକ ଥିଲେ, ତାଙ୍କର ଏକର ଏକର ଚାଷ ଜମି ଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଚାଷ କରି ବେଶ ସେ ଲାଭବାନ ହେଉଥିଲେ। ଥରେ ଗୋଟିଏ ଘୁଷୁରୀ ସେ ପାଖରେ ଆସି ମରିଥିବାର ସେ ଦେଖିଲେ ଏବଂ ଦୁର୍ଗନ୍ଧ ହେଉଥିଲା। ତେଣୁ ସେ କ'ଣ କରିବେ? ତାଙ୍କର କ୍ଷେତର ଅନତି ଦୂରରେ ଗୋଟିଏ ଥିଲା, ଭଙ୍ଗା କୂଅଟେ ଥିଲା ଏବଂ ସେ କୂଅ ଅବ୍ୟବହୃତ ଥିଲା ଏବଂ ବେଶ ଗଭୀର ମଧ୍ୟ ଥିଲା। ସେ କ'ଣ କରିବେ, ଏତେ ବଡ଼ ଘୁଷୁରୀକୁ ନେଇକି କେଉଁଠି ପକାଇବେ ବୋଲି ସେ ମଲା ଘୁଷୁରୀକୁ ନେଇକି ସେ କୂଅ ଭିତରେ ଭର୍ତ୍ତି କରିଦେଲେ। ତାଙ୍କ କ୍ଷେତରେ ଅନେକ ମୂଷା ଥିଲେ ଏବଂ ସେ ମୂଷାଙ୍କ ଦୌରାତ୍ମ୍ୟରୁ ସେ ବହୁତ ଚାଷରେ କ୍ଷତି ମଧ୍ୟ ସହୁଥିଲେ ଏବଂ ସେଥିପାଇଁ ସେ ମୂଷାମାନଙ୍କୁ ମାରିବା ମଧ୍ୟ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ଏବଂ ସେଥିପାଇଁ ସିଏ ଯେତେବେଳେ ସେ ମଲା ଘୁଷୁରୀକୁ ନେଇକି ତା ଭିତରେ, କୂଅ ଭିତରେ ଭର୍ତ୍ତି କରିଦେଲେ ବା ଭର୍ତ୍ତି ପୁରେଇ ଦେଲେ, ସେତେବେଳେ ଏଇ ଯେଉଁ ମୂଷାମାନେ ସବୁ ବିଭିନ୍ନ ସ୍ଥାନରେ ସବୁ ରହିଥିଲେ, ଘର କରି ରହିଥିଲେ, ସେମାନେ ସବୁ ଗୋଟେ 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 ପରେ ସେମାନେ ଯାଇ ଦେଖିଲେ ଯେ ଗୋଟେ ମଲା ଘୁଷୁରୀଟେ ଅଛି, ସେମାନଙ୍କ ପାଇଁ ଭଲ ଖାଦ୍ୟ ହେଇଯିବ। ସେମାନେ ଜଣେ ଜଣେ କରି ଡିଆଁ ମାରିଲେ, କୂଅ ଭିତରକୁ ଡିଆଁ ମାରିଲେ ଏବଂ ତାକୁ ଖାଇବା ପାଇଁ ଲାଗିଲେ। ଗୋଟେ ଗୋଟେ ଏମିତି ଶହ ଶହ ମୂଷା ତା ଭିତରକୁ ଡିଆଁ ମାରିଲେ ଏବଂ ତା ଭିତରେ ପାଖାପାଖି 10-15 ଦିନ ପର୍ଯ୍ୟନ୍ତ ତାଙ୍କର ପାଇଁ ବେଶ ଖାଦ୍ୟ ମିଳିଗଲା। ତାଙ୍କୁ ଖାଇଲେ, ଖାଇଲେ, ଖାଇଲେ। ତାପରେ ସେ ଘୁଷୁରୀର ଯେଉଁ ଶେଷ ଇଏ ପର୍ଯ୍ୟନ୍ତ, ମାଂସ ଖଣ୍ଡ ପର୍ଯ୍ୟନ୍ତ ଶେଷ ହେଇଗଲା। ଶେଷ ହେଇଗଲା ପରେ ତାପରେ ସେମାନେ କ'ଣ କରିବେ, ସେତେବେଳେ ଅସଲ ଅସୁବିଧା ସେମାନେ ଅନୁଭବ କଲେ। କାରଣ ସେ ଯେଉଁ ଭଙ୍ଗା କୂଅ ଥିଲା, କୂଅ ଭିତରୁ ଡିଆଁ ସିନା ମାରିଦେଲେ, କୁଦିକିରି ସେମାନେ ଖାଇବା ଲୋଭରେ ସିନା ଡିଆଁ ମାରିଦେଲେ, କିନ୍ତୁ ଆସିବେ କେମିତି? ଫେରି ଆସିବା ପାଇଁ ଆଉ କିଛି ତାଙ୍କ ପାଖରେ ବାଟ ନଥିଲା। ତେଣୁ ଏମିତି ତା ଦିନେ ଗଲା, 2 ଦିନ ଗଲା। ସବୁଦିନ ସେମାନେ ଚେଷ୍ଟା କରୁଥାନ୍ତି ଟିକେ ଡିଆଁ ମାରିକି କେମିତି ଉଠିବେ। ଟିକେ ଉପରକୁ ଉଠୁଥାନ୍ତି, ପୁଣି ଖସୁଥାନ୍ତି, ପୁଣି ଉଠୁଥାନ୍ତି, ପୁଣି ଖସୁଥାନ୍ତି। ତାପରେ କିଛି ହେଲାନି। ଏମିତି ଗୋଟେ ସମୟ ହେଲା। ତାପରେ 2-3 ଦିନ ଗଲା ପରେ ସେମାନଙ୍କୁ ପୁଣି ଭୋକ ଲାଗିଲା। ତାପରେ ସେମାନେ ନିଜ ଭିତରେ ଲଢ଼େଇ ଲାଗିବା ଆରମ୍ଭ କଲେ ଏବଂ ପରସ୍ପରକୁ ଖାଇବା ଆରମ୍ଭ କଲେ। ଜଣେ ଆଉ ଜଣକୁ, ଆଉ ଜଣେ ଆଉ ଜଣକୁ, ଏମିତି ଖାଇବା ଖାଇବା ଭିତରେ ପ୍ରାୟ ସବୁ ଧୀରେ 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 ଆଉ 20-25 ଦିନ ଭିତରେ ସବୁ ମୂଷା ମଧ୍ୟ ମରିଗଲେ। ଶେଷରେ ଗୋଟିଏ ମୂଷା ମାତ୍ର ବଞ୍ଚିଥିଲା, ଯେଉଁ ମୂଷା ପୁରା ଖାଇକିରି ମୋଟା ହେଇଯାଇଥିଲା, ତାଗଡ଼ା ହେଇଯାଇଥିଲା ଏବଂ ତା ଆଖି ଗୁଡ଼ାକ ପୁରା ରକ୍ତ ଭଳିଆ ଲାଲ ହେଇଯାଇଥିଲା। ଏକଥା ପ୍ରତ୍ୟେକ ଦିନ ଆସିକିରି ସେ କୃଷକ ଜଣକ ଦେଖୁଥାନ୍ତି ଯେ ତା ଭିତରେ କ'ଣ ଚାଲିଛି। ଯେତେବେଳେ ସବୁ ମରିଗଲେ ଏବଂ ଗୋଟିଏ ମୂଷା ବଞ୍ଚିଲା, ସେ ଗୋଟେ ଆସିଲେ, ଗୋଟେ ରସିଟେ ପକାଇଦେଲେ ତା ଭିତରକୁ ଏବଂ ରସି ଧରିକିରି ସେ ସାଏଁ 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 ଉଠି ଆସିଲା। ମୂଷାଟି ଉଠି ଆସିଲା ଏବଂ ତାକୁ ସେ ତାଙ୍କ କ୍ଷେତରେ ଛାଡ଼ିଦେଲେ। ଏଠି ପ୍ରଶ୍ନ ଉଠିଲା ଯେ ସେ ରସି ପକେଇକିରି ବା ଦଉଡ଼ି ପକେଇକିରି ଯେଉଁ ଶେଷ ମୂଷାଟି ଯିଏ ବଞ୍ଚିଥିଲା, ସିଏ ବି ମରିଯାଇଥାନ୍ତା ଆଉ କିଛି ଦିନ ପରେ, ତାକୁ ସେ ଉଦ୍ଧାର କଲେ କାହିଁକି? ଏଇଠି ହେଲା ଯେଉଁ ଗପର ପ୍ରକୃତରେ ଟର୍ନଟା ଏଇଠି ଅଛି। ସିଏ ଆସିଲା ପରେ କ'ଣ ହେଲା? ତାକୁ ସେ ଛାଡ଼ିଦେଲେ, ସେ ତାଙ୍କ କ୍ଷେତରେ ଛାଡ଼ିଦେଲେ। ସିଏ ବୁଲିଲା। ଏତେବେଳକୁ ସିଏ ଆଉ ଧାନ ଚାଉଳ କି ଶସ୍ୟ ଖାଇବା ଭୁଲି ଯାଇଥିଲା। ସିଏ କ'ଣ ଶିଖିଥିଲା? ସେ ଶିଖିଥିଲା ନିଜ ଜାତିର ଲୋକଙ୍କୁ ହିଁ ଖାଇବା ପାଇଁ। ଅର୍ଥାତ୍ ସେ ମୂଷା ଖିଆରେ ଅଭ୍ୟସ୍ତ ଥିଲା। ତେଣୁ ସିଏ କେବଳ ପାଗଳ ଭଳି ଘୁରି ବୁଲିଲା, କେମିତି କେଉଁଠି ମୂଷା ମିଳିବ ଏବଂ ତାଙ୍କୁ ସିଏ ଖାଇବ। ତେଣୁ ଗୋଟିଏ ମୂଷା ଆଉ ଗୋଟେ ମୂଷାକୁ ଖାଇବାରେ ଲାଗିଲା ଏବଂ ଯାହାଦ୍ୱାରା ତାଙ୍କ କ୍ଷେତରେ ଆଉ ମୂଷା ପ୍ରାୟତଃ ରହିଲେନି। ପାଖ ପାଖ କ୍ଷେତକୁ ସେ ଯାଇକି ମଧ୍ୟ ଖାଇବା ପାଇଁ ଆରମ୍ଭ କଲା। ତ ମୂଷା ବଂଶ ସେଠୁ ପୁରା ନିପାତ ହେଇଗଲା। କହିବାର କଥା ହେଲା ଯେ ୟାକୁ ହିଁ କହନ୍ତି ଡିଭାଇଡ୍ ଆଣ୍ଡ ରୁଲ୍। ଯେଉଁମାନେ ଉପରେ ବସିଥାନ୍ତି, ସେମାନେ ନିଜ ନିଜ ଭିତରେ ଲଢ଼େଇ ଲାଗନ୍ତିନି। ସେମାନେ କ'ଣ କରନ୍ତି? ସେମିତି ଚେଷ୍ଟା କରନ୍ତି ନିଜ ଜାତିର ସେମାନଙ୍କ ଭିତରେ ଲଢ଼େଇଟା କରିଦେବା ପାଇଁ। ସେମାନଙ୍କ ଭିତରେ ଲଢ଼େଇ କରିଦେଲେ କ'ଣ ହେବ? ସିଏ ତାଙ୍କ ଶାନ୍ତିରେ ବସିଲେ ଏବଂ ଏମାନେ ନିଜ ଭିତରେ ଲଢ଼େଇ ଲାଗିବେ ଏବଂ ଯାହାଦ୍ୱାରା ଫାଇଦାଟି ଅନ୍ୟମାନେ ନେବେ। ସେ ବ୍ରିଟିଶ କଥା କୁହନ୍ତୁ, ଇଭିନ୍ ଆଜିର ଯୁଗରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ ସବୁ କ୍ଷେତ୍ର, ସାମାଜିକ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ସେଇଭଳିଆ ଗୋଷ୍ଠୀ ଗୋଟେ ରହିଛି, ଯେଉଁମାନେ ସଦାବେଳେ ଚାହାନ୍ତି ଯେ ଡିଭାଇଡ୍ କରିବେ ଏବଂ ଶାସନ କରିବେ। କିନ୍ତୁ ସେଇଟା ସାଧାରଣ ଲୋକ, ମୂର୍ଖ ଲୋକ ବୁଝିପାରନ୍ତିନି। ତେଣୁ ଏଇଠୁ ଶିକ୍ଷା କରିବା କଥା ହେଉଛି ଯେ କେତେବେଳେ ଯଦି ଆପଣ ବି ଏଇଭଳି ଜାଲରେ ପଶିଗଲେ, ତାହେଲେ ସେ ଜାଲରେ ପଶିଗଲା ପରେ ବା ଫସିଗଲା ପରେ ଆପଣ ସେ ଜାଲରୁ କେମିତି ବାହାରି ଆସିବେ ଚେଷ୍ଟା କରନ୍ତୁ, ନା କି ନିଜ ଜାତି ଲୋକଙ୍କୁ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭିତରେ ଲଢ଼େଇ ଲାଗନ୍ତୁ। ଏହାଦ୍ୱାରା ନିଜର ହିଁ ବିନାଶ ହେବ, ନିଜ ଜାତିର ବିନାଶ ହେବ, ନିଜ ଗୋଷ୍ଠୀର ବିନାଶ ହେବ, ନିଜ ଦଳର ବିନାଶ ହେବ। ତେଣୁ ଏକଥା ସମସ୍ତେ ଜାଣି ରଖିବା ଉଚିତ ବୋଲି ମୁଁ ଭାବୁଛି।